କାଲି ଦୀପାବଳି କରୋନା କଟକଣା ଭିତରେ ପାଳନ ହେବ ପର୍ବ ଏଥର ଫୁଟିବନି ବାଣ ହେଲେ ଆଲୋକମାଳାରେ ଝଲସିବ ସାରା ରାଜ୍ୟ ବାଣ ଦୋକାନ ଖୋଲାଯିବାକୁ ଅନୁମତି ଦିଆଯାଇ ନଥିବା ବେଳେ ଦୀପ ଓ ଲିଚୁ ଲାଇଟ୍ କିଣି ନେଉଛନ୍ତି ଲୋକେ ସେହିପରି ଦୀପାବଳି ଅମାବାସ୍ୟାରୁ ଆରମ୍ଭ ହେଉଛି କାଳୀପୂଜା ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ପ୍ରସିଦ୍ଧ ଦକ୍ଷିଣେଶ୍ୱର କାଳୀଙ୍କ ପୂଜା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏହାସହ ଭଗବାନ କୃଷ୍ଣଙ୍କର ମଧ୍ୟ ଏହି ଦିନ ପୂଜା କରାଯାଇଥାଏ କରୋନା କଟକଣା ପାଇଁ ମେଲଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ରୋକ ଲାଗିଛି କେବଳ ପରମ୍ପରା ରକ୍ଷା ପାଇଁ ପୂଜା କରାଯିବ ତେବେ ସୁରକ୍ଷା ଦୃଷ୍ଟିରୁ ମନ୍ଦିର ପରିଚାଳନା କମିଟିମାନଙ୍କ ପକ୍ଷରୁ ପୂଜା ମଣ୍ଡପ ନିକଟରେ ସ୍ୱତନ୍ତ୍ର ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି ଏବଂ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି ସରକାରୀ ଗାଇଡ୍ଲାଇନ୍ ଅନୁସାରେ ଯେତିକି ଯାହା ସମ୍ଭବ ହେବ କମିଟି ତରଫରୁ ନୀତି କ୍ରାନ୍ତି ହେବ କିନ୍ତୁ ଏ ବର୍ଷ ଚଳିତ ବର୍ଷ ସାରା ଓଡ଼ିଶାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର କୌଣସି ପ୍ରକାର ସରସତା ଦେଖାଯାଉନି ସମସ୍ତେ ମନମୁଣା କରିଛନ୍ତି ତଥାପି ଐତିହ୍ୟ ପରମ୍ପରା ସହର ଦେବୀ ଦେବତାର ଦେଶ ଭାରତ ବର୍ଷରେ ପୂଜା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବହୁ ଜାକଚମକରେ ହେଉଥିଲା ହଜାର ହଜାର ଲୋକଙ୍କର ଏଠି ସମାଗମ ହେଉଥିଲା ଗୋଟେ ମାହେଲ ସୃଷ୍ଟି ହେଉଥିଲା ପର୍ବପର୍ବାଣି ଉତ୍ସବର ଗୋଟେ ଏଣ୍ଟରଟେନମେଣ୍ଟର କିନ୍ତୁ ଆଜି ଦିନରେ ସମ୍ପୂର୍ଣ୍ଣ ମାତ୍ରାରେ କୋଭିଡ୍ କଟକଣା ବା ସରକାରଙ୍କର ଯେଉଁ ନୀତି ନିୟମ ଅଛି ପୂଜା ପର୍ବ କରିବା ପାଇଁ ସେ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଆମେ ତାଙ୍କ ଚରଣାବିନ୍ଦରେ ଆଜି ପ୍ରାର୍ଥନା କରୁଛୁ ତାଙ୍କୁ ଆରାଧନା କରିବୁ ତାଙ୍କର ସମସ୍ତ ନୀତି ନିୟମ ପାଳନ କରି ଆମେ ପୂଜା ଆରାଧନା କରିବୁ ଆମର ପୋଲିସ ପ୍ରଶାସନ ତରଫରୁ ଭଦ୍ରକାଳୀ ଆମର ଯେଉଁ କାଳୀ ପୂଜା ଉପଲକ୍ଷେ 12 ଜାଗାରେ ପୋଲିସ ଆରେଞ୍ଜମେଣ୍ଟ କରାହୋଇଛି ଯେଉଁଥିରେ 2 ଜାଗାର ଇମର୍ସନ୍ ହେବ ନାହିଁ ଯେଉଁଟାକି ଦକ୍ଷିଣେଶ୍ୱର କାଳୀ ଏବଂ ପଥରକାଳୀ ଏବଂ ଅନ୍ୟାନ୍ୟ ସମସ୍ତ ଜାଗାରେ ତାଙ୍କର ଇମର୍ସନ୍ ହେବ ପର୍ଟିକୁଲାରଲି ପଥରକାଳୀ ଏରିଆରେ ଯେଉଁଗୁଡ଼ିକ ରେଲୱେ ଷ୍ଟେସନ୍ ପାଖରେ ଅଛି ସେଇଟା ଆଗର ପୋଲିସ ଆରେଞ୍ଜମେଣ୍ଟ ରେଳବାଇ ତରଫରୁ ପୋଲିସ ତରଫରୁ କରାହେଉଛି ସେହିପରି କାଳୀପୂଜା ପାଇଁ ଯାଜପୁର ଜିଲ୍ଲା ମଧ୍ୟ ବେଶ୍ ପ୍ରସିଦ୍ଧ ହେଲେ ଚଳିତ ଥର କୋଭିଡ୍ ପାଇଁ ସବୁ ମନା ନା ଆଗ ଭଳି ଅଛି ସୁନ୍ଦର ଆଲୋକମାଳା ନା ତୋରଣ ଚଳିତ ବର୍ଷ ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ପୂଜା ପାଇବେ ମା କାଳୀ ଓ ଲକ୍ଷ୍ମୀନାରାୟଣ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ 4 ଭିତରେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି କୌଣସି ପ୍ରକାର ସାଜସଜ୍ଜା କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ନ କରିବାକୁ ପରାମର୍ଶ ଦିଆଯାଇଛି ସହରରେ ଏଥର 48 ମେଢ ପୂଜା ପାଇବେ ପ୍ରତ୍ୟେକ ପୂଜା କମିଟି ସଦସ୍ୟଙ୍କୁ ମାସ୍କ ଓ ସାନିଟାଇଜର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି ଗୋଟିଏ ଦିନରେ ଭସାଣ ଉତ୍ସବ କରିବାକୁ ନିଷ୍ପତ୍ତି ହୋଇଛି ଯାଜପୁରର ଗଣପର୍ବ ହେଉଛି କାଳୀପୂଜା ବିଗତ ବର୍ଷରେ ବହୁତ ଧୁମଧାମରେ ଏଇଟା କରାଯାଉଥିଲା କିନ୍ତୁ ବର୍ତ୍ତମାନ କରୋନା ପରିସ୍ଥିତିରେ ଆକୁ ଆମେ କରୋନାର ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି ସେଇଆକୁ ମାନିକି ଆମେ ପୂଜା କରିବୁ ଗୋଟେ ଆନନ୍ଦ ଏତେ ବଡ଼ ଆନନ୍ଦ ଏ ବର୍ଷ ମହାମାରୀ ଯୋଗୁଁ ଫିକା ପଡ଼ିଛି ସମସ୍ତେ ଦୁଃଖିତ କିନ୍ତୁ ଆମ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ ଆଗେ ବଞ୍ଚିବାକୁ ପଡ଼ିବ ଜୀବନ ଆଗେ ତାପରେ ଆମୋଦ ପ୍ରମୋଦ ତାକୁ ଆଖି ଆଗରେ ରଖିକରି ଆମେ କେବଳ ପୂଜାବିଧି ଭିତରେ ଏ ବର୍ଷ ସୀମିତ ରହିବୁ ସରକାରଙ୍କ ନିର୍ଦ୍ଦେଶ ପରିପ୍ରେକ୍ଷୀରେ ଏବଂ ବର୍ତ୍ତମାନ ଯେହେତୁ କରୋନା ଜନିତ କଟକଣା ବଳବତ୍ତର ରହିଛି ତେଣୁ କରୋନା ଜନିତ ଯାହା ଆମ ନିର୍ଦ୍ଦେଶାବଳୀ ଅଛି ତାକୁ ପାଳନ କରିକି ଚଳିତ ମାସ 14-17 ମଧ୍ୟରେ ଜିଲ୍ଲାରେ କାଳୀ ପୂଜା ପାଳନ କରାଯିବ ଆଉ ଯାହା ଆମର ଗାଇଡ଼ଲାଇନ୍ ଆମର ଦୁର୍ଗାପୂଜା ଏବଂ ଲକ୍ଷ୍ମୀ ପୂଜା ବେଳେ ଯାହା ଥିଲା ତା ସହିତ ଯେଉଁ ନୂତନ ନିର୍ଦ୍ଦେଶାବଳୀ ଯେଉଁ ଆସି ଯେ କୌଣସି ବାଣ ବା ଆତସବାଜି କରାଯିବ ନାହିଁ ତାକୁ ପାଳନ କରିବା ପାଇଁ ସମସ୍ତ ପୂଜା କମିଟି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କାଳୀପୂଜା ଆସନ୍ତାକାଲିଠୁ ଆରମ୍ଭ ହେଉଥିବା ବେଳେ ଭସାଣ ଉତ୍ସବ 18 ଅନୁଷ୍ଠିତ ହେବା ସହ ନିରାଡମ୍ବରରେ ପୂଜା ପାଳିତ ହେବ ଭଦ୍ରକ ଚାନ୍ଦବାଲିରୁ ଭାଗ୍ୟରଥୀ ସାହୁଙ୍କ ସହ ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍